ଯେତେବେଳେ ଆମେ ଗୋଟେ ପାର୍ସଲ ଅର୍ଡ଼ର କରନ୍ତି ଆମେ ଆମର ଆଡ୍ରେସ୍ ଦିଅନ୍ତି। ବିନା ଆଡ୍ରେସ୍ରେ ଆମ ପାର୍ସଲ କେବେ ଆମ ପାଖକୁ ପହଞ୍ଚି ପାରେନି। ଠିକ୍ ସେମିତି ଯେଉଁ ଆମେ ଥରେ ଥରେ କହନ୍ତିନି ସେ ମୋତେ କଷ୍ଟ ଦେଲା ବା ତା ବ୍ୟବହାର ମୋତେ ଖରାପ ଲାଗିଲା, କିଏ ମୋ ବିଶ୍ୱାସ ଭାଙ୍ଗିଦେଲା, ତ ଏଥିପାଇଁ ଆମେ ନିଜେ ହିଁ ଦାୟୀ। କାହିଁକି ନା ଆମେ ଅନ୍ୟମାନଙ୍କୁ ନିଜର ୱିକ୍ ପଏଣ୍ଟ, ନିଜର ଇମୋସନାଲ୍ ମୋମେଣ୍ଟ ସେୟାର କରିଥାନ୍ତି। ସେଥିପାଇଁ ସାମ୍ନାବାଲା ଲୋକ ଆମ ବିଶ୍ୱାସ ଭାଙ୍ଗିଦିଏ ବା ତା ଇଚ୍ଛା ଅନୁଯାୟୀ ସେ ଆମକୁ କଷ୍ଟ ଦିଏ। ତ ଆମର ଦୋଷ ହେଲା ନା, ଆମେ ନିଜେ ହିଁ ଦାୟୀ ହେଲେ। କାହିଁକି ନା ଯେମିତି ବିନା ଆଡ୍ରେସ୍ରେ କେବେ ପାର୍ସଲ ଡେଲିଭର ହେଇପାରେନି, ଠିକ୍ ସେମିତି ଯଦି ଗୋଟେ ମଣିଷ ଆମର ୱିକନେସ୍ ବିଷୟରେ ଜାଣିନି ସେ କେବେ ଆମକୁ କଷ୍ଟ ଦେଇପାରିବନି।